हेलो सर मुझे सिक्युरिटी कहूँ सर कौन आप शीघ्र आसतु ना गंडगोल हम भीषण सामला सर ठीक अच्छे मुझे सागे सागे पहुँच शीघ्र आसी पहुँचत हाँ हाँ गंडगोल हम मुझे जाने कि नजाने कि गोटे कथा भल भाव जानी मुझे जानी कि आजिकल दुनिया में एमती लोक अच्छा सब जाणी शुणिकी कि नजाणला भाया रहा तमें कह मु भल ना से भल हाँ से लोक को भल कह जी अगर मंगल कै आज अगर अमंगल कै ताकू कौन मनीष बोली कह अमीष अरे भाई जार गाड़ी अच्छी बंगला अच्छी भगवान सब बेल मंगल कर दे सी कहीं गरीबों कथा चिंता कर सी कहीं पर मंगल कथा चिंता कर तुम निजे कह ये आप ठीक कही आम खटे से आराम बस खाइबे भगवान कौन सहबे सर यमी अवस्था हम रास्त भिक माग स्टेज को भी चली आसवे हाँ धनगर्व के दिन क्या विषय कथा हो थटा लगे आम दुख सुख होपण विषय तो किसी कथा हो आम तो किसी आपण विषय कथ हो छाड़ा आप कौन अच्छे अजित बाबू आप चुप रुत किए तू किए तू तू गोटे बाज्य झ तू मत डिसमिस करिबो मत डिसमिस करिबो किए तू तर साइज केमती ना तळ मुई तंप माने मते एबे पुलिस को डाकिया को पड़ी से मानिकाणी आप घात उठे आम भी आपको छाड़बुन चली जाओ कौन पेट को दंशुवा गोटे नागुणी नुह न्याय धर्म नाई जी अगर पेट को मारे एगुडा मनीष जाती आम ताठू बहुत भल या जान था आपण माने रही जातु मु एई ऑफिस रो मालिक नुहे कि एई ऑफिस आपण मान कर नुहे एटलिस्ट संजीव बाबू नथिला बळे आपण माने गंडळ करंतुनी प्लीज देखो ने मैडम आपण को आसी एठी के कोन कह देबो आमे ताको छाडीबुनु आमे आपण पई जीवन दे दो मैडम आनंद बाबू यह सब षड़ आपण कर मो विरोध में आप मतई दादागिरी गुंडागिरी सब आरंभ कर मत डिसमिस कर प्लान आपण कर अजित बाबू आपण सर को पदे भी कहले मु सहबी एर कि हाथ ना आपण जदि रागिंट से राग मो उपरे सुजांतु तांको उपरे नुहे कंपनी रो हित पई
ମୁଁ ଆପଣଙ୍କୁ ଡିସମିସ୍ କରିବାକୁ ବାଧ୍ୟ ହେଲି। ଚେକ୍ରେ ଆପଣ ସାଇନ୍ କରିଦେଇଥିଲେ, ଆଜି ଏଇ ପରିସ୍ଥିତି ହେଇନଥାନ୍ତା। ଆଜି ଯାହା ବି ହେଇଛି ସେଥିପାଇଁ ଆପଣ ନିଜେ ଦାୟୀ। ସାବାସ ସାବାସ ଚନ୍ଦ୍ରମୁଖୀ, ଦେବଦାସକୁ ପ୍ରେମ ଜାଲରେ ଫସେଇଛୁ ତ, ସେଥିପାଇଁ ମାୟାରେ ପଡ଼ି ଦେବଦାସ ଏ ଅଫିସକୁ ତତେ ଦେଇ ଦେଇଛନ୍ତି। ଆଉ ଲେଟ୍ କାହିଁକି? ସବୁ ପ୍ରପର୍ଟି ବି ତୋ ନାଁରେ କରିନେ। ଚୁପ୍ କର। ଆଉ ପଦେ କହିଲେ ମୁଁ ଆକ୍ସନ ନେବାକୁ ବାଧ୍ୟ ହେବି। ତମର ଏଇ ଅଫିସ ସହିତ କୌଣସି ସମ୍ପର୍କ ନାହିଁ, ବାହାରକୁ ଯାଅ। ମୁଁ ଚାହିଁଲେ ତମକୁ ଏଠୁ ବାହାର କରିବା ପାଇଁ ବେଶୀ ସମୟ ଲାଗିବନି। ଭଲରେ ଭଲରେ ଚାଲିଯାଅ। ଚାଲ ଅଜିତ, ମୋ କଥା ମାନ, ଚାଲ ଏଠୁ ପଳେଇବା। ଆମେ ବେଶୀ ସମୟ ରହିଲେ ସେମାନେ ଆମକୁ ମାରିବେ। ଏ ଦୁଇ ଜଣ ହିଁ ସେଇଆ ଚାହାନ୍ତି। ଚାଲ ଚାଲ। ଦେଖନ୍ତୁ ମ୍ୟାଡମ, ଆମେ ଯଦି କିଛି ଭୁଲ ଭାଲ କଥାବାର୍ତ୍ତା କରୁଥିବୁ ତାହେଲେ ଆପଣ ଆମକୁ କ୍ଷମା କରିଦେବେ। ଆଜି ଆପଣଙ୍କ ପାଇଁ ଆମେ ସମସ୍ତେ ଦରମା ପାଇଛୁ। ଆମମାନଙ୍କ ଆଗରେ ସେମାନେ ଆପଣଙ୍କ ଉପରେ ଏଭଳି ଭାବରେ ବ୍ୟବହାର କଲେ ସେଥିପାଇଁ ଆମେ ଆଉ ସହିପାରିଲୁନୁ। ତା ଛଡ଼ା ଆମେ ଆକ୍ଚୁଆଲି ଆପଣଙ୍କ ପାଖକୁ ଆସିଥିଲୁ ଆପଣଙ୍କୁ ଥ୍ୟାଙ୍କସ୍ ଜଣାଇବାକୁ। କମ୍ପାନୀରେ କ'ଣ ସବୁ ଘଟୁଛି ଆମେ ସବୁ ଦେଖୁଛୁ ମ୍ୟାଡ଼ାମ। ସଞ୍ଜୀବ ବାବୁ ଜେଲ୍ ଯିବା, ଆପଣ ଏ ଚେୟାରରେ ବସିବା, ଅଜିତ ବାବୁ ଚେକ୍ ସାଇନ୍ ନ କରିବା, ସବୁ ଦେଖୁଛୁ, ସବୁ ଜାଣୁଛୁ। ବହୁତ କଷ୍ଟରେ ଆପଣ ଏ ପରିସ୍ଥିତିକୁ କଣ୍ଟ୍ରୋଲ କରିଛନ୍ତି, ଆଉ ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ନ ଜଣାଇଲେ ଆମେ ଆଉ କି ମଣିଷ। ଆପଣମାନେ ଏମିତି କୁହନ୍ତୁନି, ମୁଁ ବି ଆପଣମାନଙ୍କ ଭଳିଆ ଅଫିସରେ ଜଣେ ଏମ୍ପ୍ଲୟି, ମୁଁ ମୋ କର୍ତ୍ତବ୍ୟ କରିଛି। ଆପଣମାନେ ଏବେ ଯାଆନ୍ତୁ। ଓକେ ମ୍ୟାଡ଼ାମ, ଆମେ ଆସୁଛୁ। ତମକୁ ଦେଖିଲା ପରେ ମୋର ପୁରୁଣା ଦିନ କଥା ମନେ ପଡ଼ୁଛି। ଆଇ ଆମ୍ ରିଏଲି ପ୍ରାଉଡ୍ ଅଫ୍ ୟୁ। ଥ୍ୟାଙ୍କ ୟୁ ସାର୍। ଯଦି ଏ ଫଟୋ ବାହାରକୁ ନ ଯିବା ପାଇଁ ଚାହୁଁଛ ତାହେଲେ ଆମ କଥା ମାନ, ଏଇ ଡ୍ରେସ୍ ପିନ୍ଧ, ଫଟୋ ଉଠା। ଆମେ ଯେମିତି କହିବୁ ସେମିତି ପୋଜ୍ ଦେ, ସେମିତି ଡ୍ରେସ୍ ପିନ୍ଧ, ତାହେଲେ ଏ ଫଟୋ ଆମ ଘରେ, କଲେଜରେ, ରାସ୍ତାରେ, ଚାରିଆଡ଼େ ଲଗେଇଦେବୁ। ଅଞ୍ଜୁ, ଏ ଅଞ୍ଜୁ, ଅଞ୍ଜୁ ମା, ଅଞ୍ଜୁ, ଏ ଅଞ୍ଜୁ, ହଁ ଦେଖ ମା, ଏ କଲେଜରୁ ଆସିକି କ'ଣ ସିଧା ନେପଟେଇ ଯାଇଛୁ? ଆଲେ ଏମିତି ଶୋଇଛୁ କାହିଁକି? ଗଲୁ, ମତେ ଟିକେ ଶୋଇବାକୁ ଦେ। ହଁ କହିବୁନୁ କାହିଁକି, ଶୋଇବା ଅଭ୍ୟାସ ତ ମୁଁ କରେଇଛି ଆଉ, ବୁଝିଲୁ? ଶାଶୁ ଘରେ ଯାଇକିରି ମତେ ଗାଳି ଖୋଇବୁ, କହିବେ କ'ଣ ନା ମା ତ କିଛି ଶିଖେଇ ନାହିଁ। ଆଲୋ ଦିନରେ କିଏ ଶୁଏ? କିଲୋ, ତୋ ଆଖି କ'ଣ ଫୁଲିଛି?
ଥଣ୍ଡାରୁ ତୋ ଆଖିରୁ ପାଣି ବାହାରୁଛି ନା ତୁ କାନ୍ଦୁଛୁ ବା ଆଲୋ କ'ଣ ହେଇଛି ତୋର ମୁଣ୍ଡ ବହୁତ ଭାରି ଭାରି ଲାଗୁଛି ମା ଓଜନ ହେଲା କି ମୁଣ୍ଡ କଡ଼େଇ ଯାଉଛି କ'ଣ ହେଲା ମୁଣ୍ଡ ଭାରି ଭାରି ଲାଗୁଛି ବହୁତ ବିନ୍ଧୁଛି ବିନ୍ଧୁଛି ଓହୋ ତୋ ମୁଣ୍ଡ ବିନ୍ଧୁଛି ତାହେଲେ ସେ କଥା କହୁନୁ ସେଇଟା ତ ଗୋଟେ ଛୋଟିଆ କଥାଟା ତୋ ମୁହଁ ଦେଖିକିରି ମୁଁ ଭାବିଲି ତୁ କିଛି ଗୋଟେ ବଡ ଘଟଣା ଘଟେଇକି ଆସିଛୁ ବୋଧେ ତୁ ମୋ ମୁଣ୍ଡ ବିନ୍ଧେଇବୁ ମୋର ସର୍ବନାଶ କରିବୁ ବୁଝିଲୁ ଏଇଲୋ ତୋ ଦେହ କଣ ଉଷୁମ ନାଗୁଛି ତତେ ଜ୍ୱର ପୁରେଇଛି କି ହଁ ତ ଆଉ ତତେ ଜ୍ୱର ହେଇଛି ସେଇଥିପାଇଁ ମୁଣ୍ଡ ବିନ୍ଧୁଛି ମତେ ନ କହିକି ତୁ ନେପଟେଇକି ଶୋଇପଡ଼ିଛୁ କହିଲେ ସିନା ମୁଁ ଜାଣିବି ମୁଁ କେମିତି ଜାଣିବି ବା ତୁ ଗୋଟେ କେମିତିଆ ଝିଅ କେ ଜାଣି ରହିଥା ମୁଁ ବଟିକା ନେଇକି ଆଉଛି କଣ କହିବି ମୁଁ ତତେ ତା ଫୋନ୍ ଲାଗିଲା ନା ରେ ଲାଗୁନି ରହ ତାଙ୍କ ଘର ଫୋନ୍କୁ ଲଗାଏ ହ୍ୟାଲୋ ଆରେ ତା ମା ବୋଧ ଧରିଛି ଜିଦୁରୁ କଥା ଦେ ମତେ ଦେ ମତେ ହ୍ୟାଲୋ କିଏ କହୁଛ ମୁଁ ରିଙ୍କି କହୁଛି ଆଣ୍ଟି କିଲୋ ରିଙ୍କି ତୋ କଣ୍ଠ କଣ ଏମିତିଆ ଶୁଭୁଛି ଆଣ୍ଟି ଟିକେ ଥଣ୍ଡା ଧରିଛି ତ ସେଇଥିପାଇଁ ଆଚ୍ଛା ଅଞ୍ଜନା ନାହିଁ କି ହଁ ଅଛି ସିଏ ଶୋଇଛି ସିଏ ତ ଜ୍ୱରରେ କୁନ୍ଥଉଛି ଆଉ ଜ୍ୱର ହଁ ଆଣ୍ଟି ତାକୁ ଟିକେ ଫୋନ୍ ଦେଲେ ହଉ ମୁଁ ଡାକି ଦଉଛି ତୁ ଧରିଥା ଅଞ୍ଜୁ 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 ମ ତୋ ସାଙ୍ଗ ରିଙ୍କି ତତେ ଫୋନ୍ କରିଛି ଯା କଥା ହବୁ ମୁଁ ପାଣି ନେଇକି ଆସୁଛି ବଟିକା ଖାଇବି ରିଙ୍କି ହ୍ୟାଲୋ ବିୟୁଟି କୁଇନ୍ କେମିତି ଅଛ ମିଟୁ ତମେ ତମ ମା କଣ କହିଲେ ତମକୁ ଜ୍ୱର ହେଇଛି ସତରେ ଜ୍ୱର ନା ନାଟକ ନା ସତରେ ଜ୍ୱର ହେଇଛି ଜ୍ୱର କାହିଁକି ହେଲା କଣ ପାଇଁ ହେଇଛି ତମେ ଜାଣିନ ଓ ଫଟୋ ଫିବର ଆରେ ସେମିତିକା ଫଟୋ ଉଠେଇଲେ ହିଁ ତମେ ଫେମସ ହେଇଯିବ ଚାଲି ଆସ ମୁଁ ଫେମସ ହବାକୁ ଚାହୁଁନି ମତେ ଜ୍ୱର ହେଇଛି ମୁଁ ଯାଇପାରିବିନି ଗୋଟେ ସେକେଣ୍ଡ ଲାଇନରେ ଥା ଆରେ ସିଏ କହୁଛି ତାକୁ ଜ୍ୱର ହେଇଛି ଆସିପାରିବନି ଦେ ମତେ ହ୍ୟାଲୋ ତମକୁ ଜ୍ୱର ହେଲେ ଆମେ କ'ଣ କରିବୁ ମୁଁ କହିଲିନି ଆଉ ମୁଁ ଯାଇପାରିବିନି ଆସିବନି କହିଲେ କେମିତି ହବ ତମେ ପୁଣି ଏଗ୍ରିମେଣ୍ଟ ପେପରରେ ସାଇନ୍ କରିଛ କାଲି ବି ସୁଟିଂ ଅଛି ତମକୁ ଯେମିତି ହେଲେ ଆସିବାକୁ ପଡ଼ିବ ମୁଁ କହିଲିନି ଆଉ ମୁଁ ଯାଇପାରିବିନି ଆସିପାରିବନି କ'ଣ ତମକୁ ଯେମିତି ଆସିବାକୁ ପଡ଼ିବ ତମର ବୁଦ୍ଧି ବିବେକ ନାହିଁ କି ମଡେଲିଂ କଥା କହି ମୋର ଏମିତି ସବୁ ଫଟୋ ଉଠଉଛ ମୁଁ ସେଠିକି ବିଲକୁଲ ବି ଯିବିନି ଆରେ ଏମିତି କ'ଣ କହୁଛ ଟଙ୍କା ସୁନା କାର୍ ଫ୍ଲାଟ ଏସବୁ କ'ଣ ତମର ଦରକାର ନାହିଁ ମୋର ସେସବୁ କିଛି ବି ଦରକାର ନାହିଁ ମୁଁ ଭୁଲରେ ତମକୁ ହଁ ମାରିଦେଇଛି ଏଗୁଡ଼ା ଏତେ ଖରାପ କାମ ବୋଲି ମୁଁ ଜାଣିନଥିଲି ମୁଁ ଯିବିନି ସରି ଅଞ୍ଜନା ଆସିବନି କହିଲେ ହବନି ତମେ ଆସିବାକୁ ହିଁ ପଡ଼ିବ ମୁଁ କହିଲି ନା ଯିବିନି ଯଦି ନ ଆସ ତମର ନୂଆ ଫଟୋ ସବୁ କଲେଜ କାନ୍ଥରେ ପେଷ୍ଟ କରିଦେବୁ ମାଗାଜିନ ୱେବସାଇଟ ସବୁଠି ତମ ଫଟୋ ବାହାରିବ ସେତେବେଳେ ତମେ ବୁଝିବ ଚନ୍ଦନ ଆମକୁ କିଛି ଦୋଷ ଦେବନି ଆମର ଯାହା ଇଚ୍ଛା ଆମେ ସେୟା କରିବୁ ତେଣୁ କାଲି 10ଟା ଭିତରେ ଷ୍ଟୁଡ଼ିଓକୁ ଚାଲି ଆସିବ
ଯିବିନି। ଆସିବନି କଣ? ଆସିବ, ଯେମିତି ହେଲେ ଆସିବ। ନା ମୁଁ ଯିବିନି ଯିବିନି ଯିବିନି। ହେଲୋ ହେଇ, କୁଆଡ଼େ ଯିବୁନି? କା କହୁଛୁ ବା? ନାଇଁ, ରିଙ୍କି କହୁଥିଲା ଟ୍ୟୁସନ ଯିବା ପାଇଁ, ମତେ ଜ୍ୱର ହେଇଛି ମୁଁ ମନା କରିଦେଲି। ଭଲ କଲୁ, ଏତେ ଜ୍ୱରରେ ଟ୍ୟୁସନ କ'ଣ ଯିବୁ ବା? ନେ ବଟିକା ନେ, ଖାଇଦେ, ଖାଇକି ଟିକେ ଶୋଇପଡ଼, ତତେ ଭଲ ଲାଗିବ। ନେ ପୁରୁଣା ଡ୍ରେସ୍ ଗୁଡ଼ାକ ପିନ୍ଧିବୁନି, ତାକୁ ଭାଙ୍ଗିକି ରଖିଦେଉଛୁ। ଅବଶ୍ୟ ମୁଁ ବି ଚାହୁଁଛି ତୁ ଆଉ ଏ ଡ୍ରେସ୍ ଗୁଡ଼ା ପିନ୍ଧିନା। ମୁଁ କିଛି ଜାଣିନି, ମୋତେ କିଛି ପଚାରନି। ତାହେଲେ ଡ୍ରେସ୍ ଗୁଡ଼ା ରଖୁଛୁ କାହିଁକି ବ୍ୟାଗ୍ରେ? ମୁଁ ଏଠୁ ଚାଲିଯିବି। ହଁ, ଚାଲିଯିବୁ ମାନେ କୁଆଡ଼େ ଯିବୁ? ମୋ ବାଟରେ ମୁଁ ଯିବି। କିରେ, ତୋ ବାଟରେ ମାନେ କ'ଣ? ଯୁଆଡ଼େ ମନ ହବ ସିଆଡ଼େ ପଳେଇବି। ତାମାନେ ତୁ ମତେ ଛାଡ଼ିକି ଚାଲିଯିବୁ ବୋଲି କହୁଛୁ? ହଁ, ତୁ ତ ନିଜେ ଯିବୁନି ବୋଲି ମନା କଲୁ, ମୁଁ କ'ଣ ତୋତେ ସାଙ୍ଗରେ ଟାଣି ଟାଣି ନେଇକି ଯିବି? ତୋର ଯଦି ଇଚ୍ଛା ନ ହେଉଛି ତୁ ନ ଯା, ମୁଁ ଯିବି। ହଁ, ଯା ଯା, ମତେ ଏଠି ଏକା ଛାଡ଼ି ପଳେଇବୁ ତ? ପଳା। ହଁ, ପଳେଇବୁନି କାହିଁକି? ତୋର ତ ଡେଣା ଲାଗିଗଲାଣି, ତୋର ଯୁଆଡ଼େ ଇଚ୍ଛା ହବ ତୁ ସିଆଡ଼େ ଉଡ଼ିବୁ। ଯା ଉଡ଼ି ଯା। ମା, ଚୁପ୍, ମତେ ମା ବୋଲି ଡାକିବୁନି, ଚାଲ ଯା ଯା। ମୁଁ ଏଠି ରହିକି କ'ଣ କରିବି ତୁ କହ? ସଞ୍ଜୀବ ତ ଆହୁତି ପଛରେ ପଡ଼ିଲା, ମୋତେ ଆଡ଼ ଆଖିରେ ବି ଚାହିଁଲାନି, ଜେଲ୍ ଗଲା ପଛେ ହେଲେ ବଦଳିଲାନି, ମୋତେ ସେ କେବେ ଭଲ ପାଇବ ଆଉ କେବେ ବା ହବ? ତୋ ପ୍ଲାନ୍ ସବୁ ଆଉ କାମ ଦଉନି ମା, ମୁଁ ଆଉ ରହିପାରିବିନି। ଆଉ ସେଇଥିପାଇଁ ତୁ ନିଜେ ନିଜେ ଡିସିସନ ନେଇଗଲୁ ତୁ ମୋତେ ଛାଡ଼ି ପଳେଇବୁ। ହଁ ମା, ମା ମୁଁ କ'ଣ ଗୋଟେ ଚାକିରି କରିବି, ତତେ ନେଇ ପାଖରେ ରଖିବି, ତତେ ମୁଁ ଛାଡ଼ିଦେବି ବୋଲି ତୁ କାହିଁକି ଭାବୁଛୁ? ତୁ ମୋତେ ପାଖରେ ରଖିବୁ, ମୋତେ ପୋଷିବୁ, କାଇଁ ମୋତେ କ'ଣ ବୋଲି ଭାବିଲୁ କି? ମୋର କ'ଣ କିଛି ନାହିଁ ମା? ଯେମିତି ହେଲେ ତ ଆମକୁ ବଞ୍ଚିବାକୁ ପଡ଼ିବ ନା, ଆମକୁ ତ ଏଠି କିଛି ବି ମିଳିବନି, ବେକାରରେ କାହିଁକି ଏଠି ପଡ଼ି ରହିବା? ଋତୁ, ବଞ୍ଚିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଭଲ ଭାବରେ କେମିତି ବଞ୍ଚିବା ସେଇଟା ହେଉଛି ବଡ଼ କଥା। ତାହେଲେ ତ ଗାଈ, କୁକୁର, ବିଲେଇ, ଘୁଷୁରୀ ସମସ୍ତେ ବଞ୍ଚୁଛନ୍ତି, କିନ୍ତୁ ସେମିତି ବଞ୍ଚିବାର ମାନେଟା କ'ଣ? ରାଣୀ ହେଇ ବଞ୍ଚି ରହିବା ମୋ ଭାଗ୍ୟରେ ନାହିଁ ବୋଲି ମୁଁ ଜାଣିସାରିଲିଣି। ବାସ୍, ଏତେ ଶୀଘ୍ର ହାର ମାନିଗଲୁ? ଦେଖ ମା, ଜିତିବାକୁ ହେଲେ ଧୈର୍ଯ୍ୟ ନିହାତି ଦରକାର। ନାଇଁ ନାଇଁ, ଆମ ଦ୍ୱାରା ଆଉ କିଛି ହେଇପାରିବନି, ବେକାରଟା ନାଟକ କରି ଲାଭ କ'ଣ? ନାଟକ ସରିନି ଋତୁ, ନାଟକ ତ ଏବେ ଆରମ୍ଭ ହେଉଛି। ଆଉ ଆମକୁ ଏ ନାଟକ ଜାରି ରଖିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମର ଲକ୍ଷ୍ୟ ହାସଲ ନ ହେଇଛି। ଆମକୁ ଏମିତି ନାଟକ କରିବାକୁ ପଡ଼ିବ। ତୁ ଦେଖ ଆଗକୁ ମୁଁ କ'ଣ ସବୁ ନୂଆ ନାଟକ କରୁଛି, ସମୟ ଆଉ ସୁଯୋଗକୁ ଅପେକ୍ଷା କରିବା ସାଙ୍ଗକୁ ମୋତେ ଏବେ ନାଟକର ମୋଡ଼ଟା ଟିକେ ବଦଳେଇବାକୁ ପଡ଼ିବ। ଏସବୁ ମୁଁ ତୋ ପାଇଁ ଆଣିଛି, ଆଜିଠୁ ତୁ ଏଇଭଳି ଡ୍ରେସ୍ ପିନ୍ଧିବୁ। ଦେଖ ମା, ଏଲ୍ କେ ଜି ଛୁଆଙ୍କ ଭଳିଆ ଡ୍ରେସ୍ ମୁଁ ପିନ୍ଧିବି?
ଏତେ ଛୋଟ ଡ୍ରେସ୍ ତୁ ପିନ୍ଧିବୁନି ଆଉ କ'ଣ ମୁଁ ପିନ୍ଧିବି ଆଜିଠୁ ଏଇ ଭଳିଆ ଡ୍ରେସ୍ ତୁ ପିନ୍ଧିବୁ ତୁ ଏ ଡ୍ରେସ୍ ପିନ୍ଧ ତାପରେ ଦେଖ ଏ ସାରା ଦୁନିଆଟାକୁ ମୁଁ ତୋ ପଛରେ କେମିତି ଦୌଡ଼ୁଛି।